ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ 27 ଜୁନ କିଛି ରାଶି ପାଇଁ ଏକ ବଡ଼ ମୋଡ଼ ନେଇ ଆସିପାରେ। କିଛି ହଠାତ୍ ଟଙ୍କା ପାଇବେ, ଯେତେବେଳେ କିଛି ଲୋକଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଚନ୍ଦ୍ର, ବୃହସ୍ପତି ଏବଂ ଶନିଙ୍କ ଗତି ଏପରି ଏକ ମିଶ୍ରଣ ସୃଷ୍ଟି କରିଛି ଯାହା ଆପଣଙ୍କ କ୍ୟାରିୟର, ପ୍ରେମ, ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ। ଆସନ୍ତୁ ଜାଣିବା ଆପଣଙ୍କ ରାଶି ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କ ରାଶି ଅନୁସାରେ ଆଜିର ରାଶିଫଳ ଜାଣନ୍ତୁ। ମେଷ ରାଶି, ଆଜି ଜୁନ 27 ତାରିଖ ଶୁକ୍ରବାର ଦିନ ଚନ୍ଦ୍ରର ସ୍ଥିତି କର୍କଟ ରାଶିରେ ରହିବ। ଚନ୍ଦ୍ର ଆପଣଙ୍କ ରାଶିକୁ ଚତୁର୍ଥ ଘରେ ରହିବ। ଆଜି ଆପଣ ବହୁତ ଭାବପ୍ରବଣ ହେବେ। କାହାର କଥା କିମ୍ବା ଆଚରଣ ଦ୍ୱାରା ଆପଣଙ୍କ ଭାବନାକୁ ଆଘାତ ଲାଗିପାରେ। ଆପଣ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହୋଇପାରନ୍ତି। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ମଧ୍ୟ ନୀରବ ରହିବାକୁ ପଡ଼ିବ। ଆପଣଙ୍କୁ ଅଧିକାଂଶ ସମୟ ଆପଣଙ୍କ କାମରେ ବ୍ୟସ୍ତ ରହିବା ଉଚିତ। କାହା ସହିତ ଅନାବଶ୍ୟକ ବିବାଦ ହୋଇପାରେ। ଖାଦ୍ୟ ଏବଂ ନିଦ୍ରା ଅନିୟମିତତା ଦୁଃଖର କାରଣ ହେବ। ଛାତ୍ରମାନଙ୍କ ପାଇଁ ସମୟ ମଧ୍ୟମ। ମାନସିକ ଶାନ୍ତି ପାଇଁ ଆଧ୍ୟାତ୍ମିକତା ସାହାଯ୍ୟ ନିଅନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ଆଲୋଚନାରୁ ଦୂରେଇ ରୁହନ୍ତୁ। ବୃଷ ରାଶି, ଆଜି ଜୁନ 27 ଶୁକ୍ରବାର ଦିନ ଚନ୍ଦ୍ରର ସ୍ଥିତି କର୍କଟ ରାଶିରେ ଅଛି। ଚନ୍ଦ୍ର ଆପଣଙ୍କ ରାଶିରୁ ତୃତୀୟ ଘରେ ରହିବ। ଆପଣଙ୍କ ଚିନ୍ତା କରିବା ସହିତ ଆପଣ ବହୁତ ଆଶ୍ୱସ୍ତି ଅନୁଭବ କରିବେ। ଆଜି ଆପଣ ବହୁତ ଭାବପ୍ରବଣ ଏବଂ ସମ୍ବେଦନଶୀଳ ହେବେ, ଯାହା ଯୋଗୁଁ ଆପଣଙ୍କର କଳ୍ପନା ସୃଜନଶୀଳତା ଉଭା ହେବ। ଆଜି ଆପଣ ସାହିତ୍ୟ, ଲେଖା ଏବଂ କଳା କ୍ଷେତ୍ରରେ ଯୋଗଦାନ ଦେଇପାରିବେ। ପରିବାର ସଦସ୍ୟଙ୍କ ସହିତ, ବିଶେଷ କରି ମାଙ୍କ ସହିତ ଆପଣଙ୍କର ଘନିଷ୍ଠତା ବୃଦ୍ଧି ପାଇବ। ଏକ ଛୋଟ ଯାତ୍ରା ଆୟୋଜନ ହୋଇପାରେ। ଆପଣ ବିଷୟ ଗୁଡ଼ିକ ଉପରେ ଧ୍ୟାନ ଦେବେ। ଆପଣଙ୍କର ସମ୍ପୂର୍ଣ୍ଣ ଦିନ ଆନନ୍ଦରେ କଟିବ। ମିଥୁନ ରାଶି, ଆଜି ଜୁନ 27 ଶୁକ୍ରବାର ଦିନ ଚନ୍ଦ୍ରର ସ୍ଥିତି କର୍କଟ ରାଶିରେ ଅଛି। ଚନ୍ଦ୍ର ଆପଣଙ୍କ ରାଶିରୁ ଦ୍ୱିତୀୟ ଘରେ ରହିବ। ଆଜି ଆର୍ଥିକ ଦୃଷ୍ଟିରୁ ଏକ ଲାଭଦାୟକ ଦିନ। ଆଜି ବନ୍ଧୁ ଏବଂ ପରିବାର ସାହାଯ୍ୟରେ ଆପଣଙ୍କର କଷ୍ଟକର କାର୍ଯ୍ୟଗୁଡ଼ିକ ସହଜରେ ସମ୍ପନ୍ନ ହେବ। ଆପଣଙ୍କୁ ଭଲ ଖାଦ୍ୟ ଏବଂ ପୋଷାକର ସୁବିଧା ମଧ୍ୟ ମିଳିବ। ଯଦି ଆପଣ ଆପଣଙ୍କ ମନରେ କୌଣସି ପ୍ରକାରର ନକାରାତ୍ମକ ଚିନ୍ତାଧାରା ରଖନ୍ତି, ତେବେ କିଛି ହେବ ନାହିଁ। ବ୍ୟବସାୟରେ ଅନୁକୂଳ ପରିବେଶ ହେତୁ ମନ ଖୁସି ରହିବ। ମଧ୍ୟାହ୍ନ ପରେ ଉତ୍ସାହ ଏବଂ ସଚେତନତାରେ ପରିପୂର୍ଣ୍ଣ ସମୟ ରହିବ। ଏହାକୁ ଖୁସିରେ ବିତାଇବେ। ଚାକିରି କରୁଥିବା ଲୋକମାନେ ଆଜି ଏକ ଆରାମଦାୟକ ମନୋଭାବରେ ରହିବେ। କର୍କଟ ରାଶି, ଆଜି ଜୁନ 27 ତାରିଖ ଶୁକ୍ରବାର ଦିନ ଚନ୍ଦ୍ରର ସ୍ଥିତି କର୍କଟ ରାଶିରେ ଅଛି। ଚନ୍ଦ୍ର ଆପଣଙ୍କ ରାଶିରୁ ପ୍ରଥମ ଘରେ ରହିବେ। ଆଜି ଆପଣ ପ୍ରେମ ଏବଂ ଭାବପ୍ରବଣତାର ପ୍ରବାହରେ ରହିବେ। ବନ୍ଧୁ, ସମ୍ପର୍କୀୟ ଏବଂ ପରିବାର ଲୋକଙ୍କ ଠାରୁ ଆପଣଙ୍କୁ ଉପହାର ମିଳିପାରେ। ଆପଣ ସେମାନଙ୍କ ସହିତ ଖୁସିରେ ଦିନ ବିତାଇ ପାରିବେ। ଯାତ୍ରା, ସୁନ୍ଦର ଖାଦ୍ୟ ଏବଂ ପ୍ରିୟଜନଙ୍କ ସାଥ ସହିତ ଆପଣ ଉତ୍ସାହିତ ହେବେ। ପତ୍ନୀଙ୍କ ବିଶେଷ ସାଥ ସହିତ ମନ ଖୁସି ହେବ। ବହୁତ ଦିନ ଧରି ଚାଲିଥିବା ମତଭେଦ ମଧ୍ୟ ଦୂର ହେବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନୂତନ କାମ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବିଶେଷ ଫଳପ୍ରଦ ଦିନ ନୁହେଁ। ସିଂହ ରାଶି, ଆଜି ଜୁନ 27 ତାରିଖ ଶୁକ୍ରବାର ଦିନ ଚନ୍ଦ୍ରର ସ୍ଥିତି କର୍କଟ ରାଶିରେ ଅଛି। ଚନ୍ଦ୍ର ଆପଣଙ୍କ ରାଶିରୁ ଦ୍ୱାଦଶ ଘରେ ରହିବେ। ଆଜି ଆପଣଙ୍କ ମନରେ କ୍ରୋଧ ଏବଂ ଆବେଗର ଭାବନା ରହିବ। ଲୋକଙ୍କ ସହିତ ସତର୍କତାର ସହିତ କଥା ହୁଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନ ଭଲ ନୁହେଁ। ମନରେ କୌଣସି ବିଷୟରେ ଚିନ୍ତା ରହିବ। ପରିବାରର ସଦସ୍ୟଙ୍କ ସହିତ ଯୁକ୍ତିତର୍କ ହୋଇପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣ ଖୁସି ରହିବେ। ବନ୍ଧୁମାନଙ୍କ ସହିତ ବାହାରକୁ ଯିବାର ଯୋଜନା ହୋଇପାରେ। ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ସକାଳେ ଅଧିକାଂଶ ସମୟ ନୀରବ ରୁହନ୍ତୁ, ନଚେତ୍ କାହା ସହିତ ବିବାଦ ହୋଇପାରେ। କନ୍ୟା ରାଶି, ଆଜି ଜୁନ୍ 27 ତାରିଖ ଶୁକ୍ରବାର ଦିନ ଚନ୍ଦ୍ରର ସ୍ଥିତି କର୍କଟ ରାଶିରେ ଅଛି। ଚନ୍ଦ୍ର ଆପଣଙ୍କ ରାଶିରୁ ଏକାଦଶ ଘରେ ରହିବେ। ଆଜି ଆପଣ ଘର, ପରିବାର ଏବଂ ବ୍ୟବସାୟ ଭଳି ସମସ୍ତ କ୍ଷେତ୍ରରେ ଲାଭ ପାଇବେ। ଯଦି ଆପଣଙ୍କର ବନ୍ଧୁମାନଙ୍କ ସହିତ ସୁଖଦ ରହଣି ଅଛି, ତେବେ ଆପଣ ବୈବାହିକ ଜୀବନରେ ମଧ୍ୟ ଅଧିକ ନିକଟତର ହୋଇପାରିବେ। ମହିଳା ବନ୍ଧୁମାନଙ୍କ ଠାରୁ ବିଶେଷ ଲାଭ ମିଳିବ। ଟଙ୍କା ପାଇବା ପାଇଁ ମଧ୍ୟ ସମୟ ଶୁଭ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ବିସ୍ତାର କରିବା ପାଇଁ ଏକ ବିଶେଷ ସ୍ଥାନକୁ ଯାତ୍ରା କରିବେ। ଅବିବାହିତ ଲୋକମାନେ ଜୀବନସାଥୀ ଖୋଜିବାରେ ସଫଳତା ପାଇପାରିବେ। ଆଜି ଏକ ଲାଭଦାୟକ ଦିନ ହେବ। ତୁଳା ରାଶି, ଆଜି ଜୁନ୍ 27 ତାରିଖ ଶୁକ୍ରବାର ଦିନ ଚନ୍ଦ୍ରର ସ୍ଥିତି କର୍କଟ ରାଶିରେ ଅଛି। ଚନ୍ଦ୍ର ଆପଣଙ୍କ ରାଶିରୁ ଦଶମ ଘରେ ରହିବେ। ଆଜି ଆପଣଙ୍କ ଘର ଏବଂ କର୍ମକ୍ଷେତ୍ରରେ ଭଲ ପରିବେଶ ହେତୁ ବହୁତ ଖୁସି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ଅଛି। କାର୍ଯ୍ୟରେ ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମର ପ୍ରଶଂସା କରିବେ। ପରିବାରରେ ଆନନ୍ଦର ପରିବେଶ ରହିବ। ମାଙ୍କ ଠାରୁ ଆପଣଙ୍କୁ ଲାଭ ମିଳିବ। ଆଜି ଆପଣଙ୍କୁ ସରକାରୀ କାମରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆପଣ ଏକ ନୂତନ ଲକ୍ଷ୍ୟ ପାଇପାରିବେ। ବିଛା ରାଶି, ଆଜି ଜୁନ୍ 27 ତାରିଖ ଶୁକ୍ରବାର ଦିନ ଚନ୍ଦ୍ରର ସ୍ଥିତି କର୍କଟ ରାଶିରେ ଅଛି। ଚନ୍ଦ୍ର ଆପଣଙ୍କ ରାଶିରୁ ନବମ ଘରେ ରହିବେ। ଆପଣ ଆଧ୍ୟାତ୍ମିକ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା ମାଧ୍ୟମରେ ମନ୍ଦ କାର୍ଯ୍ୟରୁ ଦୂରେଇ ରହିବେ। ଆପଣ ଶାରୀରିକ ଏବଂ ମାନସିକ ଭାବରେ ଅସୁସ୍ଥ ରହିବେ। ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରଖି ପରିସ୍ଥିତି ଅନୁକୂଳ ହେବ। ବ୍ୟବସାୟରେ କିଛି ଅସୁବିଧା ହୋଇପାରେ। ସହଭାଗିତାରେ ସତର୍କ ରୁହନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ଆସିପାରେ। ଆପଣ ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ କୌଣସି ସ୍ଥାନକୁ ବାହାରକୁ ଯାଇପାରିବେ। ଧନୁରାଶି, ଆଜି ଜୁନ୍ 27 ତାରିଖ ଶୁକ୍ରବାର ଦିନ ଚନ୍ଦ୍ରର ସ୍ଥିତି କର୍କଟ ରାଶିରେ ଅଛି। ଚନ୍ଦ୍ର ଆପଣଙ୍କ ରାଶିରୁ ଅଷ୍ଟମ ଘରେ ରହିବେ। ଆପଣଙ୍କୁ ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। କାମରେ ବିଳମ୍ବ ହତାଶା ସୃଷ୍ଟି କରିବ। କାମ ଠିକ୍ ସମୟରେ ସମାପ୍ତ ହେବ ନାହିଁ। କାର୍ଯ୍ୟଭାର ଅଧିକ ରହିବ। ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ଶାରୀରିକ ସ୍ୱାସ୍ଥ୍ୟ ଦୁର୍ବଳ ରହିବ। ମନ ଅସ୍ଥିର ଏବଂ ଚିନ୍ତିତ ରହିବ। ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଖର୍ଚ୍ଚ ଅଧିକ ହେବ। ପରିବାରର ସଦସ୍ୟଙ୍କ ସହିତ ବିବାଦ ଏଡ଼ାଇବା ପାଇଁ ଆଜି ଅଧିକାଂଶ ସମୟ ନୀରବ ରହିବା ଗୁରୁତ୍ୱପୂର୍ଣ୍ଣ। ମକର ରାଶି, ଆଜି ଜୁନ୍ 27 ତାରିଖ ଶୁକ୍ରବାର ଦିନ ଚନ୍ଦ୍ରର ସ୍ଥିତି କର୍କଟ ରାଶିରେ ଅଛି। ଚନ୍ଦ୍ର ଆପଣଙ୍କ ରାଶିରୁ ସପ୍ତମ ଘରେ ରହିବେ। ଆଜି ଟଙ୍କା ଦୃଷ୍ଟିରୁ ବହୁତ ଭଲ ଦିନ ହେବ। ବ୍ୟବସାୟ ବୃଦ୍ଧିର ସମ୍ଭାବନା ଅଛି। ଏହା ବ୍ୟତୀତ ଦଲାଲି, ସୁଧ, କମିଶନରୁ ପ୍ରାପ୍ତ ଟଙ୍କା ଧନ ବୃଦ୍ଧି କରିବ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଆଜି ଦିନ ଭଲ ରହିବ। ଆପଣଙ୍କୁ ସ୍ୱାଦିଷ୍ଟ ଖାଦ୍ୟ, ପୋଷାକ ଏବଂ ଯାନବାହନ ସୁଖ ମିଳିବ। ଆଜି ଆପଣଙ୍କ ଘରକୁ କୌଣସି ଅତିଥି ମଧ୍ୟ ଆସିପାରନ୍ତି। ମଧ୍ୟାହ୍ନ ପରେ ଆପଣ ବନ୍ଧୁମାନଙ୍କ ସହିତ ବାହାରକୁ ଯିବାକୁ ଯୋଜନା କରିପାରନ୍ତି। କୁମ୍ଭ ରାଶି, ଆଜି ଜୁନ୍ 27 ତାରିଖ ଶୁକ୍ରବାର ଦିନ ଚନ୍ଦ୍ରର ସ୍ଥିତି କର୍କଟ ରାଶିରେ ଅଛି। ଚନ୍ଦ୍ର ଆପଣଙ୍କ ରାଶିରୁ ଷଷ୍ଠ ଘରେ ରହିବ। ଆଜି ଆପଣଙ୍କୁ କାମରେ ସଫଳତା ମିଳିବ। ଏହା ଆପଣଙ୍କ ଖ୍ୟାତିକୁ ବୃଦ୍ଧି କରିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ମଧ୍ୟାହ୍ନ ପରେ ଆପଣ ମନୋରଞ୍ଜନ ଏବଂ କିଣା ବିକା ଇତ୍ୟାଦି ଆଗ୍ରହୀ ହେବେ। ଆପଣ ବନ୍ଧୁମାନଙ୍କ ସହିତ ଭଲ ସମୟ ବିତାଇବେ। ପରିବାର ସହିତ ବାହାରକୁ ଯିବାର ଯୋଜନା ହୋଇପାରେ। ଆପଣ ଏହି ସମୟ ଖୁସିରେ ବିତାଇ ପାରିବେ। ତଥାପି ସ୍ୱାସ୍ଥ୍ୟ ଖୁସି ମଧ୍ୟମ ରହିବ। ଅତ୍ୟାଧୁନିକ କାମ ଯୋଗୁଁ ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ମୀନ ରାଶି, ଆଜି ଜୁନ୍ 27 ତାରିଖ ଶୁକ୍ରବାର ଦିନର ଚନ୍ଦ୍ରର ସ୍ଥିତି କର୍କଟ ରାଶିରେ ଅଛି। ଚନ୍ଦ୍ର ଆପଣଙ୍କ ରାଶିରୁ ପଞ୍ଚମ ଘରେ ରହିବେ। ଛାତ୍ରମାନଙ୍କ ପାଇଁ ଆଜିର ଦିନ ଭଲ ରହିବ। ସେମାନେ ଅଭ୍ୟାସରେ ସଫଳତା ପାଇବେ ଏବଂ ପ୍ରଗତି ପାଇଁ ନୂତନ ସୁଯୋଗ ପାଇବେ। ଆପଣ ନିଜ କଳ୍ପନା ସହିତ ସାହିତ୍ୟ ଲେଖାରେ ନୂତନ କାର୍ଯ୍ୟ କରିପାରିବେ। ପ୍ରେମୀମାନେ ପରସ୍ପର ସାଥ ପାଇପାରିବେ। ଆପଣଙ୍କ ସ୍ୱଭାବରେ ଅଧିକ ଭାବପ୍ରବଣତା ରହିବ। ବନ୍ଧୁମାନଙ୍କ ଉପରେ ଖର୍ଚ୍ଚ ହୋଇପାରେ। ଆପଣ ନୂତନ ଲୋକଙ୍କ ସହିତ ସମ୍ପର୍କ ଗଢ଼ିବେ।